ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଗକୁ ଆସୁଛି ସୁଦଶା ବ୍ରତ। ଯେଉଁମାନେ ସୁଦଶା ବ୍ରତ କରିବା ପାଇଁ ଯାଉଛନ୍ତି ସେମାନେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନେ ସୁଦଶା ବ୍ରତ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। ଏହି ବ୍ରତଟି ପ୍ରତିବର୍ଷ ବର୍ଷର ଆରମ୍ଭରେ କିମ୍ବା ଶେଷରେ ପଡ଼ିଥାଏ। ଚଳିତ ବର୍ଷ ସୁଦଶା ବ୍ରତ ଜାନୁଆରୀ 9 ତାରିଖରେ ପଡ଼ୁଅଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ମାଣବସା ଗୁରୁବାର ପରି ସୁଦଶା ବ୍ରତ ମଧ୍ୟ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ପ୍ରତ୍ୟେକ ବିବାହିତା ନାରୀମାନେ ସୁଦଶା ବ୍ରତକୁ ଅତି ନିଷ୍ଠା ଏବଂ ଭକ୍ତିର ସହ ପାଳନ କରିଥାନ୍ତି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସୁଦଶା ବ୍ରତକୁ କେହି କେହି ଘରେ କିମ୍ବା ମା ଲକ୍ଷ୍ମୀଙ୍କ ମନ୍ଦିରରେ ପାଳନ କରିଥାନ୍ତି। ମନ୍ଦିରରେ ଯେଉଁମାନେ ବ୍ରତ କରିଥାନ୍ତି ସେମାନେ ଘରେ ମଧ୍ୟ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କର ପୂଜାରେ ସବୁ ଜିନିଷ 10 ପ୍ରକାର କରି ପୂଜା କରାଯାଇଥାଏ। ଯେମିତିକି 10ଟି ଫୁଲ, 10ଟି ଫଳ, 10ଟି ପୁରଦିଆ ମଣ୍ଡା, 10 ପ୍ରକାର ଫଳମୂଳ ମିଶା ପଣା, ବ୍ରତରେ 10 ଗୋଟି ଗଣ୍ଠି, 10ଟି ବେଲପତ୍ର, 10ଟି ହଳଦୀ, 10ଟି ଗୁଆ ଇତ୍ୟାଦି ସରଞ୍ଜାମ୍ୟ ରଖି ପୂଜା କରାଯାଇଥାଏ। ଏହି ବ୍ରତରେ ମାଙ୍କର ପିତ୍ତଳ ମୂର୍ତ୍ତିକୁ ରଖି ପୂଜା କରିପାରିବେ କିମ୍ବା ଉଭୟ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିକୁ ରଖି ମଧ୍ୟ ପୂଜା କରିପାରିବେ। ଲକ୍ଷ୍ମୀ ନାରାୟଣ କିମ୍ବା କେବଳ ମା ଲକ୍ଷ୍ମୀଙ୍କ ପ୍ରତିମାକୁ ତଳେ ରଖି ପୂଜା କରାଯାଏ ନାହିଁ। ଖଟୁଲିରେ ମାଙ୍କୁ ରଖି ବ୍ରତ ପାଳନ କରାଯାଇଥାଏ। ସୁଦଶା ବ୍ରତ ହେଉ କିମ୍ବା ମାଣବସା ଗୁରୁବାର ହେଉ, ମାଙ୍କର ଅତି ପ୍ରିୟ ହୋଇଥାଏ ଧଳା ରଙ୍ଗର ଫୁଲ, ହଳଦିଆ ରଙ୍ଗର ଫୁଲ ଏବଂ ନାଲି ରଙ୍ଗର ଫୁଲ। ମାଙ୍କର ପସନ୍ଦର ଫୁଲ ହେଉଛି ପଦ୍ମ ଫୁଲ, ଗେଣ୍ଡୁ ଫୁଲ। ସୁଦଶା ବ୍ରତରେ ମାଙ୍କୁ ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଦେଇ ନିଶ୍ଚିତ ପୂଜା କରନ୍ତୁ। ଟଗର, ତରାଟ, ଗୋଲାପ ଫୁଲ ଇତ୍ୟାଦି ମଧ୍ୟ ମାଙ୍କ ପାଖରେ ପୂଜାରେ ଲାଗିଥାଏ। ମାଙ୍କୁ ଧଳା, ନାଲି, ହଳଦିଆ ରଙ୍ଗ ଅଧିକ ପସନ୍ଦ ହୋଇଥିବାରୁ ଏହି ଦିନ ବ୍ରତ କରୁଥିବା ପ୍ରତ୍ୟେକ ନାରୀମାନେ ଧଳା, ନାଲି, ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଥାନ୍ତି। ଏହି ଦିନ ଆମିଷ, ପିତା, କଷା, ପିଆଜ, ରସୁଣ, ଛତୁ, ମସୁର ଡାଲି, ବାସି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଅନ୍ୟ କାହା ଘରେ ମଧ୍ୟ ଖାଆନ୍ତୁ ନାହିଁ। କାହାକୁ ଗାଳିଗୁଲଜ କରିବା, ଅପମାନ କରିବା, ଛୋଟ ପିଲାଙ୍କ ଉପରକୁ ହାତ ଉଠାଇବା ଏହିସବୁ କାମ ଏହି ସୁଦଶା ବ୍ରତ ଦିନ ଭୁଲରେ ବି କରନ୍ତୁ ନାହିଁ। ଏହି ଦିନ ଘରକୁ ସଫା ସୁତୁରା କରି ରଖନ୍ତୁ, କାରଣ ମା ଲକ୍ଷ୍ମୀଙ୍କୁ ସଫାସୁତୁରା ପରିଷ୍କାର ରହୁଥିବା ଘର ଅଧିକ ପସନ୍ଦ ଆସିଥାଏ। ଗୁରୁବାର ଦିନ କାହାକୁ ଝାଡ଼ୁ, ବେଲଣା, ରୋଷେଇ ଘରର କୌଣସି ବି ଜିନିଷ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏମିତି କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁମାନେ ବ୍ରତ ରଖୁଛନ୍ତି ସେମାନେ ନିଜେ ଏହି ସୁଦଶା ବ୍ରତର ବହିକୁ ପଢ଼ି ବ୍ରତ କରନ୍ତୁ। ବ୍ରତକୁ ମାଙ୍କ ପାଖରେ ପୂଜା କରି ସାରିବା ପରେ ମାଙ୍କୁ ଛୁଆଁଇ ହଳଦୀ ପାଣିରେ ବ୍ରତକୁ ବୁଡ଼େଇ 10ଟି ଗଣ୍ଠି ପକେଇ ହାତରେ ଧାରଣ କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି ପୂଜା କରିସାରିବା ପରେ ମାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ। ହେ ମା, ପୂଜା କେମିତି କରାଯାଏ ମୁଁ ଜାଣିନାହିଁ। ପୂଜାର ନୀତି ନିୟମ ବିଷୟରେ ମୁଁ ଜାଣିନାହିଁ। ମନ୍ତ୍ର ମଧ୍ୟ ମୁଁ ମନେ ରଖି ପାରୁନାହିଁ। ଯେତିକି ଜାଣିଛି ସେମିତି ପୂଜା କରିଦେଇଛି। ମୋର ଦୋଷକୁ କ୍ଷମା କରିଦେବ ମା। ମୋତେ ଆଶୀର୍ବାଦ କର। ମୋର ପୂଜାକୁ ଗ୍ରହଣ କର ମା। ମୋର ଯଦି କିଛି ଭୁଲ ହେଇଛି ମୋତେ କ୍ଷମା କରିଦିଅ। ଏତିକି କହି ମାଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।